ନମସ୍କାର, ଜୟ ଜଗନ୍ନାଥ। ପ୍ରଥମେ ଆପଣ ଗୁଗୁଲ୍ ଯାଆନ୍ତୁ, ଗୁଗୁଲ୍ କିମ୍ବା କ୍ରୋମ୍ ଯାଇ ସର୍ଚ୍ଚ ବକ୍ସରେ ୟୁଡାଇଜ୍ ପ୍ଲସ୍ ଟାଇପ୍ କରିନିଅନ୍ତୁ। ୟୁଡାଇଜ୍ ପ୍ଲସ୍ ଟାଇପ୍ କଲା ପରେ ଆପଣ ୟୁଡାଇଜ୍ ପ୍ଲସ୍ରେ କ୍ଲିକ୍ କରନ୍ତୁ। ଆପଣଙ୍କର ଷ୍ଟେଟ୍ ସିଲେକ୍ଟ କରନ୍ତୁ। ଷ୍ଟେଟ୍ ସିଲେକ୍ଟ କଲା ପରେ ଆପଣ ଗୋ କରନ୍ତୁ। ଷ୍ଟେଟ୍ ପରେ ଆପଣଙ୍କର ୟୁଜର୍ ଆଇ ଡ଼ି ପାସୱାର୍ଡ଼ ଦେଇ ଲଗ୍ଇନ୍ କରନ୍ତୁ। ୟୁଜର୍ ଆଇ ଡ଼ି ପାସୱାର୍ଡ଼ ପରେ ଆପଣ କ୍ୟାପ୍ଚା କୋଡ଼୍ ଲେଖନ୍ତୁ। କ୍ୟାପ୍ଚା କୋଡ଼୍ ଫିଲ୍ଅପ୍ ପରେ ଆପଣ ଲଗ୍ଇନ୍ କରନ୍ତୁ। ଲଗ୍ଇନ୍ କଲା ପରେ ଆପଣଙ୍କର ଏଇଭଳି ଇଣ୍ଟରଫେସ୍ ଆସିବ। ଆପଣମାନେ 2024-25 ରେଡ଼୍ ବକ୍ସରେ କ୍ଲିକ୍ କରନ୍ତୁ। ଆପଣଙ୍କର ଏଇଭଳି ଇଣ୍ଟରଫେସ୍ କରିବ। ଆପଣ କ୍ଲୋଜ୍ କରନ୍ତୁ। ତାପରେ ଆପଣଙ୍କର ଡ୍ୟାସ୍ବୋର୍ଡ଼ ଓପନ୍ ହୋଇଯିବ। ଡ୍ୟାସ୍ବୋର୍ଡ଼ ସହିତ ବାମପଟେ ଆପଣଙ୍କର ଗୋଟିଏ ସ୍ତମ୍ଭ ଶୋ କରିବ। ସେହି ସ୍ତମ୍ଭରେ ଷ୍ଟୁଡ଼େଣ୍ଟ ନ୍ୟୁ ଅପଡ଼େଟ୍, ଆପାର ଆଇ ଡ଼ି, ଷ୍ଟୁଡ଼େଣ୍ଟ ଲିଷ୍ଟ ଏଇଭଳି ଶୋ କରିବ। ଆପଣ ପ୍ରଥମେ ଷ୍ଟୁଡ଼େଣ୍ଟ ଲିଷ୍ଟ ଦେଖି ଯାଇ ଚେକ୍ କରନ୍ତୁ କେଉଁ ଷ୍ଟୁଡ଼େଣ୍ଟ ଗୁଡ଼ିକ ଆପଣଙ୍କର ଆଧାର ଗୁଡ଼ିକ ଭେରିଫାଏଡ଼୍ ହୋଇଛି ଦେଖି ନିଅନ୍ତୁ। ତ ପ୍ରଥମେ ଷ୍ଟୁଡ଼େଣ୍ଟ ଲିଷ୍ଟ ଓପନ୍ କରନ୍ତୁ। ଷ୍ଟୁଡ଼େଣ୍ଟ ଲିଷ୍ଟ ଦେଖି ଆମ୍ଭେମାନେ ଚେକ୍ କରିନେବା। ଭେରିଫାଏଡ଼୍ ଫ୍ରମ୍ UDI ଏଗେନେଷ୍ଟ ନେମ୍, ଜେଣ୍ଡର୍, ଡେଟ୍ ଅଫ୍ ବାର୍ଥ ଶୋ କରୁଥିବ। ଯେଗୁଡ଼ିକ ଏମିତି ଗ୍ରୀନରେ ଶୋ କରୁଥିବ ସେଗୁଡ଼ିକ ଆପାର ଆଇ ଡ଼ି କ୍ରିଏଟ୍ କରିବା ସହଜ ହେବ। ଯେଉଁଗୁଡ଼ିକ ଏମିତି ଭେରିଫାଏଡ଼୍ ହୋଇନଥିବ ସେଗୁଡ଼ିକୁ ଆମେ ଜେଣ୍ଡର୍ ନେମ୍, ଡେଟ୍ ଅଫ୍ ବାର୍ଥ ଦେଖି କରେକ୍ସନ୍ କରିବା। ତାପରେ ଆପାର ଆଇଡ଼ିରେ ଆପ୍ଲାଏ କରିପାରିବା। ଯଦି ପିଲାଙ୍କର ନାଁ କିମ୍ବା ବାପାଙ୍କର ନାଁ ଆଧାର କାର୍ଡ଼ରେ ଭୁଲ ଅଛି ତେବେ ଆମର ନିକଟ କ୍ଲଷ୍ଟର୍ ହାଉସ୍ରେ ନିକଟତମରେ ଏକ ଆଧାର କାର୍ଡ଼ କ୍ୟାମ୍ପ ପଡ଼ିବ। ସେଠାରେ ଯାଇ ଆଧାର ଗୁଡ଼ିକ କରେକ୍ସନ୍ କରିନେବା। ତାପରେ ଆପାର ଆଇ ଡ଼ି ଜେନେରେଟ୍ କରିବା। ଯେଉଁ ପିଲାମାନଙ୍କର ଆଧାର ଭେରିଫାଏଡ଼୍ ଫେଲ୍ ଲେଖିଥିବ ସେଗୁଡ଼ିକ ନାଁ ଗୁଡ଼ିକ ପୁନର୍ବାର ଚେକ୍ କରିନେବା। ଏବଂ ଯେଉଁଗୁଡ଼ିକ ଆମର ଭେରିଫାଏଡ଼୍ ହୋଇଥିବ ଆମେ ସେଥିରୁ ଜଣଙ୍କର ନାଁ ନେଇ ବର୍ତ୍ତମାନ ଆମେ ଆପାର ଆଇ ଡ଼ି ଜେନେରେଟ୍ କରିଯିବା। ଆମେ ଚାଲନ୍ତୁ ଗୋଟିଏ ପିଲାର ଉଦାହରଣ ଦେଖିବା, ଯେଉଁଠି ଭେରିଫାଏଡ଼୍ ଫ୍ରମ୍ UDI ଏଗେନେଷ୍ଟ ନେମ୍, ଜେଣ୍ଡର୍, ଡେଟ୍ ଅଫ୍ ବାର୍ଥ ଗ୍ରୀନ୍ରେ ଲେଖିଛି। ସେଇ ଗ୍ରୀନ୍ରେ ବେସ୍ କରି ଆମେ ଚାଲନ୍ତୁ ଆପାରକୁ ଯିବା। ବାମ ସ୍ତମ୍ଭଟି ଆପାର ମଡ଼୍ୟୁଲ୍ ଅଛି, ସେ ଆପାର ମଡ଼୍ୟୁଲ୍ରେ କ୍ଲିକ୍ କରିବା। ଆପାର ମଡ଼୍ୟୁଲ୍ କ୍ଲିକ୍ କଲେ ଆମେ କ୍ଲାସ୍ ଚୁଜ୍ କରିବା। ଆପାର ମଡ଼୍ୟୁଲ୍ର ବାମ ପାର୍ଶ୍ୱରେ ଥିବା ଆପାର ମଡ଼୍ୟୁଲ୍କୁ ଆପଣମାନେ କ୍ଲିକ୍ କରିନିଅନ୍ତୁ। ତାପରେ ଏଇଭଳି ଇଣ୍ଟରଫେସ୍ ଆସିବ। ଆପଣମାନେ କ୍ଲାସ୍ ଚୁଜ୍ କରିନିଅନ୍ତୁ। ତାପରେ ଗୋଲ୍ ଯାଆନ୍ତୁ। ମୁଁ ଏଠି ଗୋଟିଏ ପଞ୍ଚମ ଶ୍ରେଣୀ ପିଲା ପାଇଁ କ୍ଲାସ୍ 5 ଚୁଜ୍ କରୁଛି। 5 ଚୁଜ୍ କରି ସେକ୍ସନ୍ ଅଲ୍ ଚୁଜ୍ କଲେ ସବୁ ପିଲା ମୋର ଦେଖନ୍ତୁ ଆସିଯାଉଛି। ଏଥିରେ ମୁଁ ପରିଟାକ୍ରି ବୋଲି ଗୋଟିଏ ପିଲାର ଆପାର ଆଇ ଡ଼ି ଜେନେରେଟ୍ ପାଇଁ ଯିବି। ତ ଡାହାଣ ପାର୍ଶ୍ୱ ଲାଷ୍ଟରେ ଜେନେରେଟ୍ ବୋଲି ଲେଖା ହେଇଛି, ସେଠି ମୁଁ କ୍ଲିକ୍ କରିବି। ପରିଟାକ୍ରିର କ୍ଲିକ୍ କଲା ପରେ ଏଭଳି ଇଣ୍ଟରଫେସ୍ କରିବ। ତାପରେ କନସେଣ୍ଟ, ଫାଦର୍ ମଦର୍, ଗାର୍ଡ଼ିଆନ୍ ସବୁ ଆସିବ। ଏବଂ ଆଧାର ମଧ୍ୟ ଏଠି ବ୍ଲକ୍ ଅଛି। ଜେନେରାଲ୍ ପ୍ରୋଫାଇଲ୍ ଯାଇ ଆପଣ ଯଦି ପାରିବେ ପୁଣି କରେକ୍ସନ୍ କରିପାରିବେ। କନସେଣ୍ଟ ବାଏ ଫାଦର୍ ମଦର୍ ଲିଗାଲ୍ ଗାର୍ଡ଼ିଆନ୍ ଷ୍ଟୁଡ଼େଣ୍ଟ ଫର୍ ଆପାର ଜେନେରେସନ୍ରେ ଆପଣ ପ୍ରଥମେ ବାପାଙ୍କର ନାଁ ଲେଖିବେ। ଆଧାର କାର୍ଡ଼ରେ ଯେଉଁ ନାଁ ଅଛି
ସେଇ ନାଁକୁ ନିର୍ଭୁଲ ଭାବେ ଆପଣମାନେ ବାପାଙ୍କର ନାଁ ଜାଗାରେ ଲେଖିବେ। ତାପରେ ପିଲାର ତାର କ'ଣ ହେବ, ଗାର୍ଡ଼ିଆନ୍ ଯଦି ହେଇଥିବେ ବାପା, ବାପାରେ କ୍ଲିକ୍ କରିବେ, ମା ହେଇଥିଲେ ମାଆରେ କ୍ଲିକ୍ କରିବେ। ଦେଖନ୍ତୁ ସିଲେକ୍ଟ କରିବେ, ସିଲେକ୍ଟରେ ମୁଁ ଫାଦର୍ ଦେବି ଯେହେତୁ ବାପାର ନାଁ ଲେଖିଲି। ତାପରେ ଆପଣ କେଉଁ ଆଇ ଡ଼ି ଦେବେ ତାକୁ କ୍ଲିକ୍ କରିବେ, ଆଧାର ଦେଲି। ତାପରେ ଆପଣ ଆଧାର ନମ୍ବର ଏଣ୍ଟ୍ରି କରିବେ, ଆଧାର ନମ୍ବର ଏଣ୍ଟ୍ରି କଲା ପରେ ଆପଣମାନେ କନସେଣ୍ଟ ଫର୍ମର ତଳକୁ ଯିବେ। ଏଣ୍ଟ୍ରି କରିସାରିଲା ପରେ ଆପଣ କନସେଣ୍ଟ ଫର୍ମର ତଳକୁ ଯାଆନ୍ତୁ। ତଳେ ଆପଣ କନସେଣ୍ଟ ଫର୍ମର ତଳକୁ ଯାଆନ୍ତୁ। କନସେଣ୍ଟ ଫର୍ମର ତଳେ ପ୍ଲେସ୍ ଅଫ୍ ଫିଜିକାଲ କନସେଣ୍ଟ ଲେଖା ହେଇଥିବ, ସେଠି ଆପଣ ଯେଉଁଠି କରୁଛନ୍ତି ସେଠି ପ୍ଲେସ୍ ଦେବେ ଏବଂ ଡେଟ୍ ଦେବେ। ଡେଟ୍ ଆଉ ପ୍ଲେସ୍ ଦେଇସାରିଲା ପରେ ଆପଣମାନେ ତଳକୁ ଯାଇ ସବମିଟ୍ରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ଗୋଟେ ପପ୍ଅପ୍ କନଫର୍ମ ମେସେଜ୍ ଆସିବ, ଆପଣ କନଫର୍ମ ମେସେଜ୍ରେ କଲା ପରେ ଆପଣଙ୍କର ଆଉ ଗୋଟେ ଧାଡ଼ି ଲେଖା ଆସିବ। କନଫର୍ମ କଲା ପରେ ଆପଣଙ୍କର ଆୱେଟିଂ ରେସ୍ପନ୍ସ ଫ୍ରମ୍ ଆଧାର ସର୍ଭିସ୍ ବୋଲି ଏମିତି ଲେଖା ଆସିବ। ତାପରେ ଆପଣଙ୍କର ଆପର୍ ଜେନେରେଟେଡ଼୍ ସକ୍ସେସଫୁଲି ବୋଲି ଗୋଟିଏ ଟିକେ ଆସିବ ଏବଂ ଆପର୍ ଆଇ ଡ଼ି ଜେନେରେଟ୍ ହୋଇଯିବ। ତାପରେ ଆପଣ ବ୍ୟାକ୍ କରିବେ। ଏଥିଲା ଆଜିର ଆପର୍ ଆଇ ଡ଼ି କିପରି କରିବେ, ଆପର୍ ଆଇ ଡ଼ି କିପରି କରିବେ ତାହା ସରଳ ମାଧ୍ୟମରେ ଆପଣଙ୍କୁ ଦେଖାଇଲି। ଆପର୍ ଜନିତ ସମସ୍ୟା ପାଇଁ ଆପଣ ୟୁଟ୍ୟୁବରେ କମେଣ୍ଟ କରନ୍ତୁ, ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।